କେଲେଣ୍ଡାପାଲି ଗ୍ରାମର ବଜାର ପ୍ରାଙ୍ଗଣରେ ପୂର୍ବତନ ସରପଞ୍ଚ ସ୍ୱର୍ଗତ ଭିକାରୀ ଚରଣ ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଆଜି ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ଗ୍ରାମର ବଜାର ପ୍ରାଙ୍ଗଣରେ ପୂର୍ବତନ ସରପଞ୍ଚ ସ୍ୱର୍ଗତ ଭିକାରୀ ଚରଣ ପ୍ରଧାନଙ୍କ ଦ୍ୱାଦଶ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ କେଲେଣ୍ଡାପାଲିର ପ୍ରାଣୀଧନ ନିରୀକ୍ଷକ ନରେନ୍ଦ୍ର କୁମାର ପଣ୍ଡା ପରିଚାଳନା କରିଥିଲେ। ସଭାରେ ପଞ୍ଚାୟତର ସରପଞ୍ଚ ସୁବ୍ରତ ପାକ, କେଶେପାଲି ଗ୍ରାମର ଜମିଦାର ଲକ୍ଷ୍ମୀ ନାରାୟଣ ସିଂ, ନାରାୟଣ ଭୋଏ, ଘନଶ୍ୟାମ ସାହୁ, ହରିହର ପଣ୍ଡା, ଅଙ୍ଗଦ ଭୋଏଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ପ୍ରଥମେ ସ୍ୱର୍ଗତ ଭିକାରୀ ଚରଣ ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିବା ପରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉପସ୍ଥିତ ଥିବା ଅତିଥିଗଣ ତାଙ୍କର ସ୍ମୃତିଚାରଣ କରିଥିଲେ।